ଆପଣ ଏଇ ଯୋଉ ଦଣ୍ଡା ଖଣ୍ଡିକ ଧରିଛନ୍ତି, ୟାକୁ କହନ୍ତି କଣ ରାମ ଜଟା। ୟାକୁ ଖାଇଲେ କଣ ହବ, ଆପଣ କଣ ଜାଣିଛନ୍ତି? କଣ ହବ? ଇଏ ଏତେ ଭିଟାମିନ, ଏତେ ପ୍ରୋଟିନ ୟା ଦେହରେ ଅଛି ଯେ ମଟନ ଠାରୁ ଅଧିକାରେ ଭାଇ ମନ। କଣ କହୁଛ ମ? ଆଉ ଗୋଟେ ସବୁଠୁ ସ୍ପେଶାଲ କଥା ହଉଛି, ମୁଁ ଯେତେ ଦିନ ହେଲା ଏଠି ଦୋକାନ କଲିଣି ବା ଏ ପରିବା ଦୋକାନ ଚଳେଇଲିଣି, ମୋର ସବୁଠୁ ସ୍ପେଶାଲ ଗୋଟିଏ ହଉଛି ମୂଲା। ମୂଳା? ମୂଳା, ଯାହାକୁ ଓଡ଼ିଆରେ କହନ୍ତି ମୂଳା, ବେଙ୍ଗଲୀ ମାନେ କହନ୍ତି ମୂଲା ଆଉ ହିନ୍ଦୀ ମାନେ କହନ୍ତି ମୂଲି। ସେ ମୂଲିର ଉପକାରିତା ଏତେ ଆପଣ ଜାଣିନାହାନ୍ତି, ବ୍ୟବହାର କରିନାହାନ୍ତି ବୋଲି ଜାଣିନାହାନ୍ତି। ଲୋକମାନେ ଜାଣିଛନ୍ତି, ସେଥିପାଇଁ ମୋର ଦେଖନ୍ତୁ ମୂଲି ଶେଷ। ମୂଲି আমার কাছে নাই। ନାହିଁ? ମୂଲି, ଆମେ ସ୍ପେଶାଲି ମୂଲି ବିକ୍ରି କରେ। ମୂଲି ଟୋଟାଲ ସରିଯାଇଛି। ତେଣୁ ତାର ଉପକାରିତାଟା ମୁଁ କହୁଛି ଆପଣଙ୍କୁ ବୁଝେଇକି, ଶୁଣନ୍ତୁ। କଣ? ଯେ ମୂଲି ଆପଣ ନେଇଯିବେ, ତାକୁ ଚେକି ଚେକି କରି କାଟିଦେବେ। କାଟି ଦେଇକି ଦେଖିବେ, ଆପଣ ଝିଅ ପିଲାମାନେ ସବୁ କାକୁଡ଼ି ଦିଅନ୍ତି ଆଖିରେ। ଆଖିରେ ଦେଇକି ଏମିତି ଶୋଇଯାଆନ୍ତି। ଆପଣ ସେଇ ମୂଲି ଚେକାକୁ କାଟିକି ଆଖିରେ ଦେଇଦେବେ। ଦେଇଦେଲା ପରେ କାକୁଡ଼ି ଠାରୁ ଅଧିକ ଶୀତଳ ଦେବ ସିଏ। ଦ୍ୱିତୀୟ କଥା ହେଉଛି, ଚକ୍ଷୁର ତାର ଯୋଉ ଦୃଷ୍ଟିଶକ୍ତି ବଢ଼ିବ ଏବଂ ଚକ୍ଷୁରୁ ଯଦି ପାଣି ଗଡୁଥିବ, ତାହା ବନ୍ଦ ହେଇଯିବ। ବିଭିନ୍ନ ପ୍ରକାର ସାହାଯ୍ୟ କରିବ ଏଇ କାଟିକି ଆଖିରେ ପକେଇବା ପତ୍ରେ। ଆଉ ଗୋଟିଏ କଥା କହିବି, ଆପଣ ମୂଳାକୁ ନେଇଯିବେ, ତାକୁ ଏଇ ସାଇଜରେ କାଟିଦେବେ। ଏଇ ସାଇଜରେ କାଟି ଦେଇକି ତାକୁ ଚାରି ଫାଳ କରିଦେବେ। ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶା ସାଇଡ଼ରେ ମୂଳା ସହିତ କଞ୍ଚା ଲଙ୍କା ସହିତ ଲୁଣ ମୂଳା ଦିଅନ୍ତି। ମାନେ ଆପଣ କଞ୍ଚା ଲଙ୍କା ଭଳିଆ ତାକୁ ଚୁବେଇକି ରାଡୁ ରାଡୁ କରି ଖାଇଦେବେ। ଖାଇଲେ କଣ ହବ? କଣ ହବ? ନା, ଇଏ ପେଟରେ ଯୋଉ ବାୟୁ ଦୋଷ ଅଛି, ସେ କଟିଯିବ ରେ। ଏ ରୁହ ମ। ଶୁଣ ଶୁଣ, ବାୟୁ ଦୋଷ କାହିଁକି? ଆଜିକାଲି ଲୋକମାନେ ବାୟୁ ତିଆରି କରିବା ପାଇଁ ଚାହୁଁଛନ୍ତି, ମାନେ କେମିତି ଦୁର୍ଗନ୍ଧ ବାୟୁ ବାହାରୁ। ତମ କହିବା କଥା ମୂଳା ଖାଇଲା କ୍ଷଣି ସେ ତ ଦୁର୍ଗନ୍ଧ ବାୟୁ ହବା କଥା ହିଁ। ବାସ୍, ତମ କଥାକୁ ମୁଁ ଛଡେଇକି ଆଉ ଥରେ କହୁଛି, ଯୋଉ ଦୁର୍ଗନ୍ଧ ବାୟୁ କାହିଁକି ଲୋକମାନେ ଛାଡିବାକୁ ଆଜିକାଲି ଚାହୁଁଛନ୍ତି, ମତେ ପଚାରୁନ। କାହିଁକି? ଆରେ, ଆଜିକାଲି ସରକାର ଯୋଉ କହିଛନ୍ତି, ଏ କରୋନା କାଳରେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ତମେ ମୋ ଠାରୁ 6 ଫୁଟ ଦୂରରେ ରହିବ, ସିଏ ମୋ ଠାରୁ 6 ଫୁଟ ଦୂରରେ ରହିବ, ଏ କଥାକୁ ଅନେକ ଲୋକ ମାନୁନାହାନ୍ତି। ଯୋଉମାନେ ମାନୁନାହାନ୍ତି ଆଉ ଯୋଉମାନେ ସଚେତନ ନାଗରିକ ଅଛନ୍ତି, ସେମାନେ ଦେଖିଲେ ଅନ୍ୟମାନେ ଅମାନିଆ ହେଇକି ମୋ ଉପରକୁ ଚଢ଼ି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ପରିବା ଦୋକାନରେ ଆପଣ କିଣୁଥିବେ, ଆପଣ ମାସ୍କ ପିନ୍ଧିଥିବେ, ଆପଣ ସାନିଟାଇଜର ହେଇଥିବେ, ଆପଣ ସାଇଟ୍ ହେଇକି ପରିବା କିଣୁଥିବେ, କିନ୍ତୁ ଅଛନ୍ତି କିଛି ପ୍ରକୃତି, ଯୋଉ ବହକା ପ୍ରକୃତିର ଲୋକମାନେ, ସେମାନେ ଚଢ଼ିଯିବେ, ଘଷିଦେବେ, ଲେସିଦେବେ। ସେଇ ଜାଗାରେ କ'ଣ କରିବେ ଆପଣ? କଣ କରିବେ? ସେଇଭଳିଆ ବହକା ଲୋକମାନଙ୍କ ପାଇଁ ଜବତ କରିବା ପାଇଁ ଗୋଟିଏ ମାତ୍ର ହଉଛି ମୂଳା। ମୂଳା ଆପଣ ଯଦି ଖାଇଥିବେ, ଗୋଟିଏ ଠୁସ୍, ଗୋଟିଏ ଦୁର୍ଗନ୍ଧ ବାୟୁ ଛାଡ଼ିଦବ। ଦୁର୍ଗନ୍ଧ ବାୟୁ ଆପଣ ଛାଡ଼ିଦେବେ, ଅଟୋମେଟିକ ଲୋକ ଆପଣଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ହେଇଯିବେ। ଚିନ୍ତା କରନ୍ତୁ ମୂଳାର ଉପକାରିତା କେତେ। ଆଚ୍ଛା, ତାହେଲେ ଇଏ ଗାଜରର? ଗାଜର ଆହାହାହା। କି ସୁନ୍ଦର, କି ସୁନ୍ଦର ରୂପ ଇଏ ଗାଜରର। ଆହାହାହା। ଗାଜରରେ ୟାକୁ କେତେ ଶ୍ରଦ୍ଧାରେ ଲୋକ ଖାଆନ୍ତି। ଆପଣ ଏ ଗାଜରକୁ ନେଇଯିବେ, ହାଲୁଆ କରି ଖାଇପାରିବେ। ଆପଣ ୟାକୁ ଦେଖିବେ, ଝିଅ ପିଲାମାନେ ବିଶେଷ କରି ୟାକୁ ଧୋଇ ଦେଇକି ରାଡୁ ରାଡୁ କରି ଚୋବେଇ ଯାଆନ୍ତି। ୟାକୁ ଭାରି ଶ୍ରଦ୍ଧା। ଯେଉଁମାନେ ଡାଇଟିଂ କରୁଛନ୍ତି, ଖାଦ୍ୟ ଖାଉନାହାନ୍ତି, ଭାତ ଫାତ ରୁଟି ଫୁଟି ୟାକୁ ଖାଇନାହାନ୍ତି, ସ୍ପେଶାଲି ଝିଅ ପିଲାମାନେ ଯେଉଁମାନଙ୍କର ଚର୍ବି ବଢ଼ି ଯାଉଛି, ସେମାନଙ୍କୁ ଡାକ୍ତର କହିଛି ଆପଣ ଡାଇରେକ୍ଟ ଗାଜର ଚୁବାନ୍ତୁ।